ନମସ୍କାର, ବୀରେନ୍ଦ୍ର କୁମାର ରାଉତ। ଭଲ ଅଛନ୍ତି? ଭଗବାନଙ୍କ କୃପାରୁ ଭଲରେ ଥିବେ। ଆସନ୍ତୁ, ଆଜି ଜାଣିବା ଗୋଟେ ଭଲ ଭିଟାମିନ୍ ବିଷୟରେ। ଭିଟାମିନ୍ ମାନେ ଯୋଉଟାରେ କି ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ, ମିକୋବାଲାମାଇନ୍, ଫଲିକ୍ ଏସିଡ୍ ସବୁ ଭରି ଭରିକା ଅଛି, ଯେଉଁଟା ଆପଣଙ୍କର ଶରୀର ପାଇଁ ନିହାତି ଦରକାର। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ, ତାହେଲେ ଆପଣଙ୍କର ନ୍ୟୁରୋପାଥି ପେନ୍ ହେଉଥିବ। ଯଦି ନ୍ୟୁରୋପାଥି ପେନ୍ ହେଉଛି, ନର୍ଭ ପେନ୍ ହେଉଛି କି ବ୍ୟାକ୍ ପେନ୍ ହେଉଛି କି ଅଣ୍ଟା ପେନ୍ ହେଉଛି, ଆପଣ ପ୍ରତିଦିନ ଗୋଟେ ଭିଟାମିନ୍ ଟାବଲେଟ୍ ନିହାତି ଖାଇବା ଦରକାର। ଯଦି ଆପଣ ମୋତେ ସଜେଷ୍ଟ ମାଗନ୍ତି ଯେ କେଉଁ ଭିଟାମିନ୍ ଖାଇଲେ ଭଲ ହେବ, ଆପଣ ନ୍ୟୁରୋ ଭିଟାମିନ୍ ଖାଇବା ଭଲ। ଯେଉଁଥିପାଇଁ କାରଣ ଆପଣଙ୍କର ଡାଇବେଟିକ୍ ମାନେ ଆପଣ ନ୍ୟୁରୋପାଥି ନ୍ୟୁରୋ ପ୍ରୋବ୍ଲେମ୍ ବାହାରିବ, ଯେଉଁଟାରେ ଆପଣଙ୍କର ସେଲେନିୟମ୍ ଦରକାର, ଭିଟାମିନ୍ ବି କମ୍ପ୍ଲେକ୍ସ ଟୋଟାଲ୍ ଦରକାର, ଯେଉଁଟାରେ କି ବି6 ଦରକାର, ବି12 ଦରକାର, ଆପଣଙ୍କର ବି9 ଦରକାର, ଯେଉଁଟା ଫଲିକ୍ ଏସିଡ୍ ସେଟା ବି ଦରକାର। ଆପଣଙ୍କର ସବୁ ଦରକାର। ପ୍ରତି ରାତିରେ ଶୋଇଲା ବେଳେ ଗୋଟେ ଭିଟାମିନ୍। ଆପଣ ଦିନ ସାରା ଯାହା ଖାଉଛନ୍ତି ଖାଆନ୍ତୁ, ଆପଣ ରୁଟି ଖାଆନ୍ତୁ, ଗୋଟେ ଟାଇମ୍ ଭାତ ଖାଆନ୍ତୁ କି ଯେକୌଣସି ଜିନିଷ ଖାଆନ୍ତୁ, ଆପଣ ପ୍ରତିଦିନ ରାତିରେ ଶୋଇଲା ବେଳେ ଗୋଟେ ଭିଟାମିନ୍ ଟାବଲେଟ୍ ଖାଇବେ। ଭିଟାମିନ୍ ଟାବଲେଟ୍ ଖାଇଲେ ଆପଣଙ୍କର ସେଲ୍ ଡିଭିଜନ୍ ଭଲ ହେବ, ଆପଣ ଇନ୍ସୁଲିନ୍ ସିକ୍ରେସନ୍ ଭଲ ହେବ, ଆପଣଙ୍କର ଡାଇବେଟିକ୍ଟା ଠିକ୍ ମେଟାବଲିଜିରେ କାମ କରିବ। ମୋତେ ଆପଣ ଯଦି ପଚାରିବେ ଯେ କେଉଁ ଭିଟାମିନ୍ ଭଲ, ଏବେ ଅପଗ୍ରେଡ୍ ଭିଟାମିନ୍ ମାଇଲାମିନ୍ ଗୋଲ୍ଡ କ୍ୟାପସୁଲ୍, ଯେଉଁଟା ମାକ୍ଲିଓଡ୍ କମ୍ପାନୀର ମାଇଲାମିନ୍ ଗୋଲ୍ଡ କ୍ୟାପସୁଲ୍, ଯେଉଁଟା ଆପଣ ପ୍ରତିଦିନ ରାତିରେ ଶୋଇଲା ବେଳେ ଗୋଟେ ନେଇପାରିବେ। ଏଥିରେ ଆପଣଙ୍କର ମିକୋବାଲାମାଇନ୍, ଆଲଫା ଓଲିକ୍ ଏସିଡ୍, ଆଇନୋସିଟଲ୍, ଫଲିକ୍ ଏସିଡ୍, କ୍ରୋମିୟମ୍, ସେଲେନିୟମ୍ ଓ ଜିଙ୍କ, ଯେଉଁଟାକି ସବୁ ଭରିକି ଅଛି। ଯେଉଁଟା ଆପଣଙ୍କର ମିକୋବାଲାମାଇନ୍, ଭିଟାମିନ୍ ବି12, ଆଲଫା ଓଲିକ୍ ଏସିଡ୍ ଆଉ ଫଲିକ୍ ଏସିଡ୍, ଯେଉଁଟା ଭିଟାମିନ୍ ବି9, ଆଉ ଆପଣଙ୍କର ଅଛି ଏଥିରେ ଜିଙ୍କ, ଜିଙ୍କ ସେଲେନିୟମ୍ ଅଛି, ଯେଉଁଟାକି ଆପଣ ସେଲ୍ଟାକୁ ଷ୍ଟ୍ରଙ୍ଗ କରି ରଖିବ ଆଉ ବ୍ଲଡ୍ ସୁଗାରଟାକୁ, ଇନ୍ସୁଲିନ୍ଟାକୁ ରିସିଭ୍ କରିବ ଆଉ ବ୍ଲଡ୍ ଗ୍ଲୁକୋଜଟାକୁ ଛାଡ଼ିବ। ତେଣୁ ଆପଣ ପ୍ରତିଦିନ ରାତିରେ ମାଇଲାମିନ୍ ଗୋଲ୍ଡ କ୍ୟାପସୁଲ୍ ଖାଆନ୍ତୁ, ଯେଉଁଟାର ଦାମ ପର୍ କ୍ୟାପସୁଲ୍ ଆପଣଙ୍କୁ 20 ଟଙ୍କା ପାଖାପାଖି ପଡ଼ିବ, ଯେଉଁଟା 336 ଟଙ୍କା ପର୍ ଷ୍ଟ୍ରିପ୍। ଆଉ ଆପଣ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ଖାଇବେ। ୟାର କମ୍ପୋଜିସନ୍ ଯେଉଁ ଅଛି ମିକୋବାଲାମାଇନ୍, ମୁଁ ଗୁଗଲ୍ କରିଥିଲି, ଗୁଗଲରେ ଦେଖିଲି, ଯେଉଁଟାକି ମିକୋବାଲାମାଇନ୍ ଆପଣଙ୍କୁ ବ୍ରେନ୍ ବ୍ରେନ୍ ନର୍ଭ ଗୁଡ଼ାକୁ ଆପଣ ସପୋର୍ଟ କରିବ ଆଉ ବ୍ରେନ୍ ବ୍ରେନ୍ ହେଲ୍ଥ ବି ଠିକ୍ସେ ରହିବ, ସେଲ୍ ବି ଠିକ୍ ପ୍ରିଭେଣ୍ଟ କରିବ। ଆଲଫାଲୁକି ଏସିଡ୍ ଆପଣ ଆଣ୍ଟି ଅକ୍ସିଡାଣ୍ଟ। ଆଣ୍ଟି ଅକ୍ସିଡାଣ୍ଟ ମାନେ ଆପଣଙ୍କର ଯେଉଁ ଆପଣଙ୍କୁ ଯେତେ ବୁଢ଼ାପା ବୁଢ଼ାପା ଲାଗୁଛି, ଯେମିତି କମ୍ ବୟସରେ ଡାଇବେଟିକ୍ ହେଲେ ଆପଣଙ୍କୁ ବୁଢ଼ା ବୁଢ଼ା ଲାଗୁଛି, ସେଇଟା ବୁଢ଼ା ବୁଢ଼ା କମେଇ ଦେବ। ଫଲିକ୍ ଏସିଡ୍ ବ୍ଲଡ୍ ସେଲ୍ ପ୍ରଡକ୍ସନ୍, ଆପଣଙ୍କର ଆନେମିକ୍ ରହିବେନି। ଯଦି ଆପଣ ଫଲିକ୍ ଏସିଡ୍ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ନେଉଛନ୍ତି, ତ ଆପଣଙ୍କ ବଡ଼ିରେ ଆନେମିକ୍ ରହିବନି କି ବ୍ଲଡ୍ ଦେହରେ କମିବନି। ଡାଇବେଟିକ୍ ପେସେଣ୍ଟଙ୍କର ସବୁ ପ୍ରକାର ମାନେ ଆଖି ପ୍ରୋବ୍ଲେମ୍ ହୁଏ, ନ୍ୟୁରୋପାଥିକ୍ ପେନ୍ ହୁଏ। ଆଉ ତାପରେ ଆପଣଙ୍କର ଭିଟାମିନ୍ ବି12 ବି ଆପଣଙ୍କର ଦରକାର। ଯେତେବେଳେ ମାନେ ବେଳେବେଳେ ଦେଖିବେ, ଗୋଟେ ଗୋଟେ ପେସେଣ୍ଟଙ୍କର ତାର ପାଦ ତଳ ଗୁଡ଼ା ପୋଡ଼ୁଥିବ, ପାଦ ତଳ ପୋଡ଼ୁଥିବ ଆଉ ବର୍ନିଂ ସେନ୍ସେସନ୍ ହେଉଥିବ, ଜଳିଲା ଭଳିଆ ଲାଗୁଥିବ। ସେ ସମୟରେ ଆପଣ ରାତିରେ ଶୋଇଲା ବେଳକୁ ଭିଟାମିନ୍ ଗୋଟେ ଆପଣଙ୍କୁ ନିହାତି ଦରକାର, ଯେଉଁଟାକି ମିକୋବାଲାମାଇନ୍, ଭିଟାମିନ୍ ବି12 ଦରକାର। ତେଣୁକରି ଆପଣଙ୍କର ଇସେନ୍ସିଆଲ ଭିଟାମିନ୍, ଆପଣ ଯେକୌଣସି ଆପଣ ନ୍ୟୁଟ୍ରିସନରେ ଯାହା ନେଉଛନ୍ତି ନିଅନ୍ତୁ, ଆପଣ ଯାହା ହେଲେ ବି ଆପଣ ମଲ୍ଟିଭିଟାମିନ୍, ଜିଙ୍କ, ସେଲିନିୟମ୍ ମିଶିକି ରହୁଥିବା ଟାବଲେଟ୍ ଆପଣ ଗୋଟେ ଏକାଥରେ ନେଇପାରିବେ। ଗୋଟେ ବି12 ନେବେ, ଗୋଟେ ଫଲିକ୍ ଏସିଡ୍ ନେବେ, ଗୋଟେ ଆଲଫାଲୋଇକ୍ ଏସିଡ୍ ନେବେ, ଏମିତି ନେଇ ତ ପାରିବେନି। ତେଣୁ ସେଇଟା ଗୋଟେ କମ୍ବିନେସନ୍ ପ୍ୟାକ୍ ଆସୁଛି, ମାଇଲାମିନ୍ ଗୋଲ୍ଡ କ୍ୟାପସୁଲ୍, ଯେଉଁଟା ମାକ୍ଲିଓଡ୍ କମ୍ପାନୀ ବନାଇଛି, ଯେଉଁଟା ରାତିରେ ଆପଣ ଶୋଇଲା ବେଳକୁ, ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ଖାଇବେ, ଯେଉଁଟା ଆପଣଙ୍କୁ 3 ଦିନରୁ 4 ଦିନ ଭିତରେ ରେଜଲ୍ଟ ବି ଦେବ। ଆପଣ କଣ୍ଟିନ୍ୟୁଅସଲି ଖାଇବେ, କିଛି ଅସୁବିଧା ନାହିଁ। ଆପଣ ରେଗୁଲାର ଖାଇପାରିବେ। ଆପଣ ଏଇଟା ଖାଇଲେ ଭବିଷ୍ୟତରେ ଆପଣଙ୍କ ନ୍ୟୁରୋପାଥିକ୍ ପେନ୍, ବର୍ନିଂ ସେନ୍ସେସନ୍, ଆଖିର ପ୍ରୋବ୍ଲେମ୍ କିମ୍ବା ଆନେମିକ୍ ଏସବୁ ରହିବେ ନାହିଁ। ଏଇଟା କଣ୍ଟିନ୍ୟୁ କରନ୍ତୁ। ଭଲ ଭିଟାମିନ୍ ଆଉ ପ୍ରତିଦିନ ଖାଇଲେ ଆପଣଙ୍କ ଅସୁବିଧା କିଛି ହେବନି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ଔଷଧ ଖାଇବେ, ଡାକ୍ତର ପରାମର୍ଶ ନିଶ୍ଚିତ କରିବେ। ରହିଲି, ନମସ୍କାର।